ଗ୍ରୀଷ୍ମ ଆରମ୍ଭରୁ ଦେଖାଦେଲା ଜଳ କଷ୍ଟ। ସୂଚନା ମୁତାବିକ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁକାଲି ପଞ୍ଚାୟତ ଅଧୀନ ରହିଥିବା ମୂଳାଗୁଡ଼ା ଗ୍ରାମରେ ଗ୍ରୀଷ୍ମ ଆରମ୍ଭରୁ ହିଁ ଦେଖାଦେଲାଣି ଜଳ କଷ୍ଟ। ଅଞ୍ଚଳବାସୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ସମ୍ପୂର୍ଣ୍ଣ ଦୃଶ୍ୟ ପରଖିବା ପାଇଁ ଆମ ଅର୍ଗସ୍ ଟିମ୍ ଆସି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ। ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଦୃଶ୍ୟ। ଖରା ଆରମ୍ଭରୁ ଜଳ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମୂଳାଗୁଡ଼ା ଗ୍ରାମରେ ପାନୀୟ ଜଳ ପାଇଁ ହନ୍ତସନ୍ତ ଲୋକେ। ଗାଁରେ ଦୁଇଟି ନଳକୂପ ଥିବା ବେଳେ ଗୋଟିଏ ନଳକୂପ ଏବେ ଅଚଳ। ଗୋଟିଏ ନଳକୂପ ପାଣି ଉପରେ ନିର୍ଭରଶୀଳ ଗାଁର 60ରୁ ଉର୍ଦ୍ଧ ପରିବାର। ଏହି ଡହ ଡହ ଖରାରେ ପିଇବା ପାଣି ପାଇଁ ଭିଡ଼ ଲାଗି ରହୁଛି। ସକାଳୁ ସଞ୍ଜ ବୁଡ଼ିବା ଯାଏଁ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଗ୍ରାମବାସୀ, ଯାହା ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିର ପ୍ରମାଣ। ଉପାନ୍ତରେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍। କୋଟି କୋଟି ଟଙ୍କାରେ ନିର୍ମିତ ଜଳ ପ୍ରକଳ୍ପ ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ପାଣି ପାଇଁ ଅସୁବିଧା ହେଉଛି। ଏତେ ଖରା ଟାଇମ୍ରେ ସକାଳେ ଭୋର ସକାଳେ ମାଆ ଝିଅମାନେ ବାହାର ହେଇକି ବୋରିଂରେ ଯିବେ, ଲାଇନ୍ ଲାଗିକି 10 ପର୍ଯ୍ୟନ୍ତ ସେ ଗୋରକୁ ଫେରୁଛନ୍ତି। କେତେବେଳେ ଆମେ କାମ କରି ଖାଇବୁ, କେତେବେଳେ ପାହାଡ଼ରେ ଆମେ ଚାଷୀମାନେ ତ କାମ କରିବା ପାଇଁ ଅସୁବିଧା ହେଇଯାଉଛି। ରାଜ୍ୟ ସରକାର କହୁଛନ୍ତି ଗାଁ ଗାଁ ଘର ଘର ପାଣି ଦେବୁ ବୋଲି କହୁଛନ୍ତି, ସେ ପାଣି କୁଆଡ଼େ ଗଲା? ରାଜ୍ୟ ସରକାର ବିନା ସେ ଯେଉଁ ବିକାଶ କରିବୁ କହୁଛନ୍ତି, ବିନାଶ କରୁଛନ୍ତି। ଆଜିକି ଦୀର୍ଘ 25 ଶାସନ କାଳରେ ବସୁଧା ଯୋଜନା ମଧ୍ୟରେ ସରକାର ଫେଲ୍ ମାରିଛି। କାହିଁକି ନା ଗ୍ରୀଷ୍ମରୁ ଆରମ୍ଭରୁ ଆମମାନଙ୍କୁ ପାଣିର ସମସ୍ୟା ଭୋଗିବାକୁ ପଡ଼ୁଛି, ଯାହାକି ବୋରୱେଲ୍ ମଧ୍ୟ ଖୋଳା ହେଇଛି, ଆଜିକୁ ତାହା ସମ୍ପୂର୍ଣ୍ଣ ହେଇନା। ଘର ଘର ମାନେ ଯେଉଁଟା ପାଣି ମାଧ୍ୟମ ଯାହାକୁ ତାହା ଘର ଘର ମାନେ ପହଞ୍ଚିନି ଆଜ୍ଞା। ଆଉ ଗ୍ରାମର ଦେଖିଲେ ସବୁବେଳେ ଅନ୍ଧକାର ମଧ୍ୟ ବସବାସ କରୁଛୁ ଆମେ, ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନାହିଁ। ସରକାର ଯେତେବେଳେ କି ବୋଟ୍ ସମୟ ଯେତେବେଳେ 5 ହେଲା ପରେ ଆସୁଛି, ଯେତେବେଳେ ବୋଟ୍ ଯେତେବେଳେ ନେଇଗଲା ପରେ ଆମମାନଙ୍କୁ ଦୂର ହେଇଯାଉଛି। ବସୁଧା ଯୋଜନାରେ ଘରେ ଘରେ ନିର୍ମଳ ଜଳ ଉପାନ୍ତବାସୀଙ୍କ ପାଇଁ 7 ସପନ। ତେବେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ସଫଳ ମିଳିନି। ଜାଣିଶୁଣି ରାଜ୍ୟ ସରକାର ବଧିର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତ ଆମ ଗାଁ ମୂଳାଗୁଡ଼ା, ତ ଆମର ପାଣି ସମସ୍ୟା ବହୁତ ହେଉଛି। 2 ଟ୍ୟୁବୱେଲ୍ ଅଛି, ତ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଯାଇଛି, ଗୋଟେ ଟ୍ୟୁବୱେଲ୍ରେ ଲାଇନ୍ ଲାଗୁଛନ୍ତି ସକାଳେ 6 5 7 8 ହେଇଯାଉଛି, 10 ବି ହେଇଯାଉଛି, ସେମିତି ଆମେ ଲାଇନ୍ ଲାଗୁଛୁ। ଟୋଟାଲ୍ ଝଗଡ଼ା ଝାଟି ହେଇକି 10-11 ବି ହେଇଯାଉଛି। ବ୍ଲକ୍ରେ ସବୁ ମିଟିଂରେ ମୁଁ କହୁଛି, ତ ଆମେ ଆସିବୁ ଇଆଡ଼େ ସରେଇଲା ଆଇବୁ। ଖରା ସମୟରେ ଆମେ ବହୁତ ଅସୁବିଧା ହେଉଛୁ ପିଇବା ପାଇଁ। ଚାଷ କରିବା ତ ଛାଡ଼, କିନ୍ତୁ ପିଇବା ପାଇଁ ମଧ୍ୟ ଆମକୁ ଗୋଟେ ନଳକୂପରୁ ହିଁ ଆମେ ପିଉଛୁ। ଆହୁରି 60 ପରିବାର ଅଛି, ଲୋକ ବି ବହୁତ ଥିବାରୁ ଆମକୁ ସକାଳଟାରୁ ଆସିଲେ ମଧ୍ୟ 11-12 ପର୍ଯ୍ୟନ୍ତ ଆମକୁ ପାଣି ଭଲ ଭାବରେ ମିଳିପାରୁନି। ମାଆକୁ ସମ୍ମାନର ନାରା ମାରୁଛି ବିଜେଡି ସରକାର, କିନ୍ତୁ ଗ୍ରାମାଞ୍ଚଳରେ ତାର ଓଲଟା ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭାବେ। ଘର ଘର ଜଳ ଯୋଜନା ବା ବସୁଧା ଯୋଜନା ମାଧ୍ୟମରେ ଏଠାରେ ଦୁର୍ନୀତି ହେଉଛି। କେବଳ ବୋର୍ ଖୋଳି ବିଲ୍ କରି ଖାଉଛନ୍ତି ଠିକାଦାର ଏବଂ ଯନ୍ତ୍ରୀ, କିନ୍ତୁ ଏଠି ସାଧାରଣ ଲୋକେ ହେଉଛନ୍ତି ବେହାଲ ଗ୍ରୀଷ୍ମ ଆରମ୍ଭରୁ ହିଁ। ତେବେ ସରକାରଙ୍କୁ ଏ ବିଷୟରେ ବାରମ୍ବାର କହିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ସମେତ ସମିତି ସଭ୍ୟା। ତେବେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏହି ଖବର ପ୍ରସାରଣ ପରେ ଭାଙ୍ଗୁଛି କି ନାହିଁ, ଆଉ ଏହି ଦୁର୍ଗମ ଦୁର୍ଦ୍ଦଶା ଇଲାକାରେ ବସବାସ କରୁଥିବା ଏହି ମୂଳାଗୁଡ଼ା ଗ୍ରାମବାସୀଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରେ କୁନାଖରା ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।